ଦେଖନ୍ତୁ ଆମେ ସମସ୍ତେ ଖୁସି, ଏଇଟା ଗୋଟେ ଭୁବନେଶ୍ୱର ବ୍ରାଞ୍ଚ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ମାନଙ୍କ ପାଇଁ ଗୋଟିଏ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇ ରହିବ, ଇତିହାସ କ୍ରିଏଟ୍ କରିବ ଯେ ମାନ୍ୟବର କେନ୍ଦ୍ରୀୟ ବିତ୍ତମନ୍ତ୍ରୀ ନିଜେ ଆସୁଛନ୍ତି, ଆମର ଯେଉଁ ନ୍ୟାସନାଲ କନ୍ଫରେନ୍ସ ତାକୁ ଇନାଗୁରେଟ୍ କରିବେ, ପାର୍ଟିସିପେଟ୍ କରିବେ ଏବଂ ମେମ୍ବରମାନଙ୍କୁ ଆଡ୍ରେସ୍ କରିବେ ଏବଂ ସେଥିରେ ଯେତେ ବୁଦ୍ଧିଜୀବୀ ଥିବେ ତାଙ୍କୁ ନିଜର ଚିନ୍ତାଧାରା, ନିଜର ଯେଉଁ ଦିଗ୍ଦର୍ଶନ ଦେବେ ଯେ କିଭଳି ଭାବରେ ଏବଂ ବର୍ତ୍ତମାନ କିଭଳି ସ୍ଥିତି ଅଛି ଭାରତର ଅର୍ଥନୀତି ଏବଂ ଯେଉଁ ଜିଏସ୍ଟି ଏବଂ ଡାଇରେକ୍ଟ ଟ୍ୟାକ୍ସ କଲେକ୍ସନରେ ସଫଳତା ଅର୍ଜନ କରିଛି ଭାରତ ସରକାର ଏବଂ ଯାହା ଯାହା ଟାର୍ଗେଟ୍ ରହୁଥିଲା ତାହାଠୁ ମଧ୍ୟ ଅଧିକା ଆଚିଭ୍ କରୁଛନ୍ତି। ତେଣୁ ଏଇଟା ଗୋଟିଏ ବଡ଼ ଦିନ, ଖୁସି ଦିନ। ତା ସାଙ୍ଗେ ସାଙ୍ଗେ ନିର୍ମଳାଜୀଙ୍କ ସାଙ୍ଗରେ ଆସୁଛନ୍ତି ମାନ୍ୟବର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ଯିଏ ଆମ ଓଡ଼ିଶାର ପୁଅ ଏବଂ ସଦାବେଳେ ଆମମାନଙ୍କ ସାଙ୍ଗରେ ଅଛନ୍ତି। ସିଏ ଏଇ କନ୍ଫରେନ୍ସକୁ ମଧ୍ୟ ଆଡ୍ରେସ୍ କରିବେ, ସମସ୍ତଙ୍କୁ ଇନ୍ସପାୟାର କରିବେ ଯେ କିଭଳି ଭାବରେ ଆମର ଏଜୁକେସନ ପ୍ରୋସେସ ଅନ୍ୟମାନଙ୍କ ଅନ୍ୟ ଉନ୍ନତ ଦେଶମାନଙ୍କ ସାଙ୍ଗରେ ମ୍ୟାଚ୍ କରିବ, କିଭଳି ଭାବରେ ଅଧିକ ରୋଜଗାର ଦେଇପାରିବ ତା ଉପରେ ଧ୍ୟାନ ଦେବେ। ଏବଂ ସମସ୍ତେ ଜାଣିଛନ୍ତି ଏହି କନ୍ଫରେନ୍ସରେ ପ୍ରାୟ 1400-1500 ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏବଂ ଯେଉଁମାନେ ପେସାଦାର ଆକାଉଣ୍ଟାଣ୍ଟ ଅଛନ୍ତି ସେମାନେ ପାର୍ଟିସିପେଟ୍ କରିବେ। ସେଥିରେ ବିଭିନ୍ନ ସବଜେକ୍ଟ ଯେମିତି ଆମର ଅଛି ଗୁଡ୍ସ ଆଣ୍ଡ ସର୍ଭିସେସ୍ ଟ୍ୟାକ୍ସ, ଡାଇରେକ୍ଟ ଟ୍ୟାକ୍ସ, ଆଇଟି ସେକ୍ଟରରେ ଡିସ୍କସନ, ଆମର ଯେଉଁ ପ୍ୟାନେଲ ଡିସ୍କସନ ଅଛି ଅର୍ଥନୀତିରେ, ଅର୍ଥନୀତି ଉପରେ ଦେଶ ଏବଂ ରାଜ୍ୟ କିଭଳି ପ୍ରଗତି କରିଛି, ତା ସାଙ୍ଗେ ସାଙ୍ଗେ ମୋଟିଭେସନାଲ ସ୍ପିଚ୍। ଏବଂ ମୁଁ କହିରଖେ ଆମର କନ୍ଫରେନ୍ସର ଟ୍ୟାଗ୍ଲାଇନ୍ ବା ଥିମ୍ ଅଛି ଯେ ସମ୍ଭାବନା ସିଏ ପ୍ରଫେସନ ଇନ୍ ଡିଜିଟାଲ ଏରା। ସମସ୍ତେ ଜାଣିଛନ୍ତି ଯେ ଆମେ ସମସ୍ତେ ବର୍ତ୍ତମାନ ଡିଜିଟାଲ ଦୁନିଆ, ଡିଜିଟାଲ ଏରାରେ ବର୍ତ୍ତମାନ ଗତି କରୁଛୁ। ସବୁ ଜିନିଷ ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ ଆଇଟି ଏନାବଲ୍ଡ ପ୍ରୋସେସ ଅନୁସାରେ ଆମେ ସମସ୍ତେ କାମ କରୁଛୁ। ସେ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ହେଉ ବା ଜିଏସ୍ଟି ରିଟର୍ଣ୍ଣ ହେଉ ବା ଅଡିଟିଂ ପ୍ରୋସେସ ହେଉ ବା ଅନ୍ୟାନ୍ୟ ଯେଉଁ ପ୍ରୋସେସରେ ଏହି ପେସାଦାର ଆକାଉଣ୍ଟାଣ୍ଟମାନେ କାମ କରୁଛନ୍ତି ସେମାନେ ସମସ୍ତେ ଡିଜିଟାଲ ମାଧ୍ୟମରେ କାମ କରୁଛନ୍ତି। ତେଣୁ ଏଥିରେ ଫୋକସ୍ ରହୁଛି ଯେ ଏହି ଡିଜିଟାଲ ପ୍ରୋସେସରେ କ'ଣ କ'ଣ ସମ୍ଭାବନା ରହୁଛି, କ'ଣ ଅପରଚ୍ୟୁନିଟି ରହୁଛି, କ'ଣ ଚ୍ୟାଲେଞ୍ଜେସ୍ ରହୁଛି ଏବଂ ଆମେ ଭବିଷ୍ୟତରେ କିଭଳି ଭାବରେ ଅଧିକରୁ ଅଧିକା ଡିଜିଟାଲ ପ୍ରୋସେସ ସହିତ ଜଡ଼ିତ ହୋଇପାରିବା ଯେଉଁଥିରେ ଆମେ ଅଧିକରୁ ଅଧିକ କ୍ୱାଲିଟି ସେବା ଦେବାରେ ଲୋକମାନଙ୍କୁ ସକ୍ଷମ ହୋଇପାରିବା।